ଚା ଫା ହେଲାନି ନା ବୁଝିଛ କାହିଁକି? ବସିଛି ଆଉ। ହଁ ହଁ ଚା ରେଡି ହେଇଗଲାଣି। ଚା ରେଡି ହେଇଗଲାଣି ବସି ଟିକେ ବସିମିନି ନା ରାତିରୁ ଉଠିଲେଣି ଥକା ଲାଗିଲାଣି ଟିକେ ବସିମିନି ନା। କେତେ ରାତିରୁ ଉଠିଲ କି? ଗୁରୁବାର କେତେ ରାତିରୁ ଉଠନ୍ତି ତମେ ଜାଣିନ? ଗୁରୁବାର ବୋଲି ଜଲ୍ଦି ଉଠି ପଡୁଛ? କଣ? ଗୁରୁବାର ବୋଲି ଜଲ୍ଦି ଉଠି ପଡୁଛ? ଆଉ ସବୁଦିନ କଣ ଶୋଇକି ରହେ? ନା କହିଲ ତ ସେଇଭଳିଆ। କଣ କହିନି କି ତମକୁ? ରାତିରେ ଉଠିଲେଣି ନା ଥକା ତମ ଲାଗିଲା ବସିନି ମୋ ସାଙ୍ଗେ କେମିତି ବାଦ ଲଗଉଛନ୍ତି ଦେଖି। ଯାହା କଣ ହଉ ଯାହା ହଉ? ଗୁରୁବାର ଓଷା କରୁଛ ପୁରା ଲକ୍ଷ୍ମୀଙ୍କ ଭଳିଆ ଖାଉଛ ଆଉ କଣ? କଣ ଲକ୍ଷ୍ମୀଙ୍କ ଭଳିଆ କଥା? ମଣିଷ ଯଦି ଠାକୁରାଣୀ ହଁ ଗାଲରେ ହାତ ଦେଇ କାହିଁ ବଇଛ? ଗାଲରେ ହାତ ଦେବି ସେଟା ମୋର ଗୋଟେ ଅଭ୍ୟାସ। ଗାଲରେ ହାତ ଦେଇ କଣ ଭାବନ୍ତି? ଭାବିନି ଗାଲରେ ସବୁ ହାତ ଦେଲେ ଭାବନ୍ତି। ଗାଲରେ ହାତ ଦେଇକି ବସନ୍ତି ଭାବନ୍ତି ଯେଉଁମାନେ ନା ସେଟା ମୋ ଷ୍ଟାଇଲ। ସେଟା ପୁଣି କେଉଁଠିକା ଷ୍ଟାଇଲ? ମୁଁ ଯେତେବେଳେ ବସେ ନା ଏକୁଟିଆ ବସିକି ସବୁବେଳେ ଗାଲରେ ହାତ ଦେଇଥିବି। ସେଟା ବାଲେଶ୍ୱରିଆ ଷ୍ଟାଇଲ ନା କଟିକିଆ ଷ୍ଟାଇଲ? ଆମ ସୁର ଷ୍ଟାଇଲ। ଚୁର ଷ୍ଟାଇଲ। କଣ? ହେଲା ଷ୍ଟାଇଲ ହଉଛି ବାଲେଶ୍ୱରିଆ କଟିକିଆ।